ଆସନ୍ତା 9 ତାରିଖ ଦିନ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। କାହାକୁ ମିଳିବ ଜାଣି ନିଅନ୍ତୁ। ସର୍ବେ ପ୍ରଥମେ ଆସନ୍ତା 9 ତାରିଖରେ ଓଡ଼ିଶାର 40 ଲକ୍ଷ ମହିଳାଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ପ୍ରଦାନ କରାଯିବ। ଏନେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିପାଇଁ ଆପଣ ଯେଉଁଠି ଆବେଦନ କରିଥିଲେ, ସେହି ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଆପଣ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆପ୍ଲିକେସନ୍ ନମ୍ବର ଦେବେ, ଷ୍ଟାଟସ୍ ଚେକ୍ କରିବେ ଆପଣଙ୍କର କ'ଣ ରହିଛି, ପେଣ୍ଡିଂ ଅଛି ନା eKYC ମାଗିଛି। ଯଦି ଆପଣଙ୍କର eKYC ମାଗୁଛି, eKYC ଦିଅନ୍ତୁ, ଆପଣଙ୍କୁ ଟଙ୍କା ମିଳିବ। ତାହା ସହିତ ଆପଣଙ୍କ ବ୍ୟାଙ୍କ ଖାତା ଯଦି DBT ହୋଇନି, ତେବେ ତୁରନ୍ତ DBT କରାନ୍ତୁ। ବ୍ୟାଙ୍କକୁ ଯାଆନ୍ତୁ, ମାତ୍ର 24 ଘଣ୍ଟାରେ DBT ହୋଇଯିବ। ଆପଣଙ୍କୁ ମଧ୍ୟ 9 ତାରିଖରେ ଟଙ୍କା ମିଳିବ। ଯଦି ଆପଣ ଅନଲାଇନରେ DBT କରିବେ, ଆପଣଙ୍କୁ 7 ଦିନ ସମୟ ଲାଗିବ। ଯଦି ଆପଣ ବ୍ୟାଙ୍କରେ DBT କରିବେ, 24 ଘଣ୍ଟାରେ DBT ହୋଇଯିବ, ଆପଣଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କର ଏହି ପ୍ରୋସେସ୍ ସବୁ ସକ୍ସେସ୍ ହୋଇଛି, ସେମାନଙ୍କୁ 9